ଫ୍ରେଣ୍ଡସ୍, ଲାଇଫରେ ଆମେ ଏମିତି କିଛି କାମ କରିଥାଉ ଯାହାକୁ ନେଇ ବହୁତ ଟାଇମ୍ରେ ଆମକୁ ବହୁତ ପ୍ରଶଂସା ବି ମିଳେ, ଆଉ ଲାଇଫର ସେଇଟା ବଡ଼ ଆଚିଭମେଣ୍ଟ ବୋଲି ଆମେ ନିଜକୁ ନିଜ ଭାବୁ। କିନ୍ତୁ ଗୋଟେ ଗୋଟେ କାମ ଆମ ଜାଣିବାରେ ହେଉ କି ଅଜଣାତରେ ହେଉ ଆମେ ଏମିତି କରିଥାଉ ଯାହାକୁ ନେଇକରି ପଛରେ ଆମକୁ ବହୁତ ଅସୁବିଧାରେ ବି ସମ୍ମୁଖୀନ ହେବାକୁ ପଡ଼େ। କଥାରେ ଅଛି, ନିଜେ ଖୋଳିଥିବା ଗାତରେ ନିଜେ ପଡ଼ିଲା ଭଳି ହିଁ ହୋଇଥାଏ। ଆଜି ମୁଁ ଆପଣଙ୍କୁ ସେମିତି ଗୋଟେ ଷ୍ଟୋରି ସେୟାର କରିବାକୁ ଯାଉଛି। ମୁଁ ଆପଣଙ୍କ ଫ୍ରେଣ୍ଡ ମିହିର, ମୋ ଚ୍ୟାନେଲ୍ ଏମ୍ ଏସ୍ ନ୍ୟୁ ଟପିକ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଷ୍ଟୋରିଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ହୁଏତ ଏଇ ଷ୍ଟୋରି ମାଧ୍ୟମରେ କାହା ଲାଇଫରେ କିଛି ଚେଞ୍ଜ ବି ହୋଇପାରେ, କିଏ ଜାଣେ। ଫ୍ରେଣ୍ଡସ୍, ଗୋଟେ ବଢ଼େଇ ଥିଲା, ପାଖାପାଖି ଏଜ୍ 70 ବର୍ଷ, କହିବାକୁ ଗଲେ ପୁରା ବୃଦ୍ଧ ବଢ଼େଇଟିଏ। ଆଉ ସେ ତା'ର କାମ ପାଇଁ ସେ ଏରିଆରେ ସେ ବହୁତ ନାଁ କରିଛି। କାଠର କିଛି ବି କାମ, ବିଶେଷ କରି ଘର, ବହୁତ ସେ ଭଲ ବନେଇ ପାରେ। କିଛି ବି କାମ ତା ମାଲିକ ତାକୁ ଦେଉ, ବହୁତ ଆଗ୍ରହ ସହକାରେ କରେ ଆଉ ରେଜଲ୍ଟ ବି ବହୁତ ଭଲ ହୁଏ। କୌଣସି ବି କାମ ସେ ମନା କରେନି ଆଉ ଠିକାଦାର ତାକୁ ବହୁତ ବି ଭଲ ବି ପାଏ, କାହିଁକି ନା ଏଜ୍ରେ ବି ସେ ବହୁତ ଠିକାଦାର ଠାରୁ ବଡ଼। ତା ସହିତ ଠିକାଦାର ପାଖରେ କିଛି ଜୁନିୟର ବଢ଼େଇ ବି କାମ କରନ୍ତି, ଯେଉଁମାନେ କି ଇଏ ଠିକାଦାର ଠାରୁ କିଛି ଶିଖିବାକୁ ବି ସେମାନଙ୍କୁ ମିଳିଯାଏ। କହିବାକୁ ଗଲେ ଠିକାଦାରର ଓଭରାଲ୍ କାମ ସେ ବି ବୁଝାସୁଝା କରେ, ସବୁ ଜିନିଷ ତା ନଜରରେ ଥାଏ ଆଉ ସବୁ ବୁଝାସୁଝା ସିଏ ହିଁ ଠିକ୍ସେ କରିପାରେ। କିନ୍ତୁ ଗୋଟେ ଦିନ ବଢ଼େଇ ଚିନ୍ତା କଲା କି ମୋ ଲାଇଫରେ ମୁଁ ବହୁତ କାମ କରିଲେଣି ଆଉ ବହୁତ ପଇସା ବି ରୋଜଗାର କଲେଣି, ଆଉ ମୋ ବଡି ପରମିଟ୍ କରୁନି କାମ କରିବା ପାଇଁ, ତ ମୋତେ ଏବେ ରେଷ୍ଟର ଆବଶ୍ୟକତା ଅଛି। ବାକି ଯେଉଁ ଲାଇଫଟା ମୋର, ମୋ ଫ୍ୟାମିଲି ସହିତ ଆଉ ଭଗବାନଙ୍କ ଶରଣରେ ମୁଁ ଲାଇଫଟା କାଟିଦେବି। ଏମିତି ଚିନ୍ତା କରି ସେ ମାଇଣ୍ଡ ସେଟ୍ କରି ତା ପରଦିନ ତାର ଠିକାଦାରକୁ ଯାଇକିରି କହିଲା। ଠିକାଦାର ବଢ଼େଇର କଥା ଶୁଣି ତା ମନ ହଠାତ୍ ଦୁଃଖ ହୋଇଗଲା ଆଉ କିଛି ସମୟ ଚିନ୍ତା କଲା ପରେ ବଢ଼େଇକୁ କହିଲା, ଆପଣ ହେଉଛନ୍ତି ମୋ ଟିମ୍ର ସବୁଠୁ ଅନୁଭବୀ ଆଉ ବୟସ୍କ ବ୍ୟକ୍ତି। ମୁଁ ଆପଣଙ୍କ କଥାକୁ ଅମାନ୍ୟ କରିପାରିବିନି କି ଆପଣଙ୍କୁ ନିରାଶ ବି କରିପାରିବିନି, କାହିଁକି ନା ଆପଣଙ୍କୁ ମୁଁ ବହୁତ ମାନେ। ଆପଣ ଯିବା ପରେ ଆପଣଙ୍କ ଜାଗା ଆଉ କେହି ବି ମୋ ପାଇଁ ପୂରଣ କରିପାରିବେନି। କିନ୍ତୁ ଶେଷରେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ମୋର ଲାଷ୍ଟ କାମ ଆପଣଙ୍କୁ କରିକିରି ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ମୋର ଗୋଟେ ଶେଷ କାମ ଦେଉଛି, ଶେଷ କାମଟା ଆପଣଙ୍କୁ କରିକିରି ଯିବାକୁ ପଡ଼ିବ। ବଢ଼େଇ ଏକଥା ଶୁଣିକିରି ଠିକାଦାରକୁ କହିଲା କି ଠିକ୍ ଅଛି, କୁହନ୍ତୁ, ମୁଁ ଆପଣଙ୍କ ପାଇଁ ଏତେ ଦିନ ହେଲା କାମ କରୁଛି, ଆପଣ ଯେତେବେଳେ କହୁଛନ୍ତି କି ଲାଷ୍ଟ କାମ କରେଇବେ ମୋ ଠାରୁ, ତ ମୁଁ ମନା କରିପାରିବିନି। ଆପଣ ଯାହା ବି କହିବେ ମୁଁ କରିକିରି ଆପଣଙ୍କ ଲାଷ୍ଟ କାମ ଶେଷ କରିକିରି ହିଁ ଯିବି। ତାପରେ ଠିକାଦାର ବଢ଼େଇକୁ କିଛି ପଇସା ଦେଇକିରି କହିଲା, ମୁଁ ଚାହୁଁଛି ଆପଣ ଯିବା ଟାଇମ୍ରେ ଲାଷ୍ଟ ମୋମେଣ୍ଟରେ ମୋ ପାଇଁ ଗୋଟେ କାଠର ଘର ତିଆରି କରିକିରି ଯାଆନ୍ତୁ। ବଢ଼େଇ ଠିକାଦାର କଥା ଶୁଣିକିରି ଘର କରିବା ପାଇଁ ରେଡ଼ି ବି ହେଇଗଲା ଆଉ ତା ପରଦିନ ବି ସେ ଘର କାମ ଆରମ୍ଭ ବି କରିଦେଲା। କିନ୍ତୁ ବଢ଼େଇ ମନରେ ଗୋଟେ କଥା ଚାଲିଥାଏ, ଏଇଟା ମୋର ଶେଷ କାମ, ଆ ପରେ ମୋତେ ଆଉ କିଛି ବି କାମ କରିବାକୁ ପଡ଼ିବନି। ଏମିତି ଚିନ୍ତା କରି କାମଟିକୁ ବହୁତ ହାଲକାରେ କରୁଥାଏ ସିଏ। ଆଗରୁ ଯେମିତି କାଠକୁ ଠିକ୍ସେ କଟିଂ କରୁଥିଲା, ଯେମିତି ଜଏଣ୍ଟ କରୁଥିଲା, ଠିକ୍ କାଠ ଦେଖିକିରି ଘର କାମ କରୁଥିଲା, ତ ସେମିତି କାମ ନ କରି ସେ ବହୁତ ଢିଲା ହିସାବରେ ଏ କାମଟାକୁ, ଲାଷ୍ଟ କାମଟାକୁ ବହୁତ ଢିଲା ହିସାବରେ କଲା ଆଉ ଘରଟିକୁ କିଛି ଦିନ ଭିତରେ ଶେଷ ବି କରିଦେଲା। ତାପରେ ଠିକାଦାର ପାଖରେ ପହଞ୍ଚିକିରି କହିଲା କି ଆପଣ ଦେଇଥିବା କାମ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି, ମୋତେ ଆପଣଙ୍କ କହିବା ଅନୁସାରେ ଯିବା ପାଇଁ ଅନୁମତି ଦିଅନ୍ତୁ। ତାପରେ ତା ଠିକାଦାର କହିଲା, ଆପଣଙ୍କୁ ମୁଁ ନିଶ୍ଚିନ୍ତ ଯିବାକୁ ଅନୁମତି ଦେବି, କିନ୍ତୁ ଆପଣଙ୍କର ସେଇ ଛୋଟ ଘରକୁ ନୁହଁ, ଆପଣ ବନେଇଥିବା ସେଇ ଶେଷ ଘର, ଯେଉଁଟାକି ଆପଣଙ୍କର ବର୍ଷ ବର୍ଷର ପରିଶ୍ରମର ଗିଫ୍ଟ ମୁଁ ଆପଣଙ୍କୁ ଦେଉଛି, ଆପଣ ସେଇ ଘରକୁ ଯିବେ ଆଉ ଆପଣଙ୍କ ଫ୍ୟାମିଲିକି ନେଇ ସେଇ ଘରେ ଆରାମସେ ଆପଣଙ୍କର ଶେଷ ଜୀବନ ଆପଣ କାଟନ୍ତୁ। ଫ୍ରେଣ୍ଡସ୍, ଭାବିଲେ ବଢ଼େଇଟିଏ କଥା ଶୁଣି ତା ମୁଣ୍ଡରେ କ'ଣ ଚାଲିଥିବ। ବଢ଼େଇଟି ଶୁଣିକିରି ପୁରା ସ୍ତବ୍ଧ ହୋଇଗଲା ଆଉ ମନେ ମନେ ଚିନ୍ତା କଲା, ମୁଁ ସମସ୍ତଙ୍କ ପାଇଁ ମୋ ଲାଇଫରେ ଏତେ ବଢ଼ିଆ ବଢ଼ିଆ ଘର ବନେଇଛି, କିନ୍ତୁ ମୋ ଘରଟାକୁ ମୁଁ ଏତେ ଖରାପ କରିଦେଲି। କାଶ ମୋ ଘରଟାକୁ ବି ମୁଁ ସେମିତି ବନେଇଥାନ୍ତି। ଫ୍ରେଣ୍ଡସ୍, କେବେ ଆମର କେଉଁ କାମ ଆମକୁ କେମିତି ଅସୁବିଧାରେ ପକାଇବ ସେଇଟା କହିବା ତ ସହଜ ନୁହେଁ। ଆମମାନଙ୍କୁ ଏଇଟା ବି ବୁଝିବାକୁ ପଡ଼ିବ, ଆମର କାମ ହିଁ ଆମକୁ ସମାଜରେ ଭଲ ଆଉ ଖରାପର ପରିଚୟ ଦେଇଥାଏ। ଏଥିପାଇଁ ଆମକୁ ଚେଷ୍ଟା କରିବା ଦରକାର କି ଲାଇଫରେ ଆମେ କିଛି ବି କାମ କରିବା, ଆମେ ଆମର ବେଷ୍ଟ ଦେବା ଆଉ ପୂର୍ବଠୁ ଭଲ କରିବାକୁ ଚେଷ୍ଟା କରିବା। ଫ୍ରେଣ୍ଡସ୍, ମୋର ଏଇ ଛୋଟ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ଫିଡ଼ବ୍ୟାକ୍ ନିହାତି ଦିଅନ୍ତୁ। ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ବେଟର୍ ବନେଇବ, ଆପଣଙ୍କ ପାଇଁ ନୂଆ ନୂଆ ଷ୍ଟୋରି ଆଣିଦେବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ଲସ୍ ଅଲ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ପ୍ରତିଟି ଅପଡ଼େଟ୍ ଆପଣ ଜାଣିପାରିବେ। ଶେଷରେ ଏତିକି କହିବି, ନିଜେ ସୁସ୍ଥ ରୁହନ୍ତୁ ଆଉ ପଜିଟିଭ୍ ମାଇଣ୍ଡ ସେଟ୍ ରଖି କାମ କରନ୍ତୁ। ଦେଖିବେ ଦିନେ ନା ଦିନେ ସଫଳତା ନିଶ୍ଚିନ୍ତ ମିଳିବ। ଜୟ ଜଗନ୍ନାଥ।